ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କ ପାଇଁ ଆଉ ଗୋଟିଏ କବିତା ନେଇକି ଆସିଛି। ଛୋଟିଆ କବିତାଟିଏ, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିବ। ତ କବିତାଟିର ଶୀର୍ଷକ ହେଉଛି "ଗାଁଟା ମୋର ସହର ଆଡ଼କୁ ବଢ଼ୁଛି"। ଠିକ୍ ଅଛି। ତ କବିତାରେ ଗୋଟେ ଗାଁର ଜୀବନର କେମିତି ପରିବର୍ତ୍ତନ ଦେଖାହେଇଛି ବା ଆଜିକା ଡେଟ୍ରେ ଯେଉଁ ଆଧୁନିକତାକୁ ନେଇକି ଲୋକମାନେ କେମିତି ପରିବର୍ତ୍ତନଶୀଳ ହେଇଗଲେଣି, ସହର ଆଡ଼କୁ କେମିତି ମନୋନିବେଶ କଲେଣି, ତା ଉପରେ ରହିଛି କବିତାଟି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମାଟି ସଡ଼କଟା ଆଜି ସିମେଣ୍ଟ ପଡ଼ିଛି, ଶଗଡ଼ିକୁ ଛାଡ଼ି ଏଠି ବାଇକ୍ ଗଡ଼ୁଛି। ମାଟି ସଡ଼କଟା ଆଜି ସିମେଣ୍ଟ ପଡ଼ିଛି, ଶଗଡ଼ିକୁ ଛାଡ଼ି ଏଠି ବାଇକ୍ ଗଡ଼ୁଛି। ଦେଖ, ଗାଁଟା ମୋର ସହର ଆଡ଼କୁ ବଢ଼ୁଛି। ଗାଁ ଶିଶୁଟିକୁ ଦେଖ ଭଲ କରି, ଗାଁ ଶିଶୁଟିକୁ ଦେଖ ଭଲ କରି, ବାପା ମା ଡାକ ସେ ଗଲାଣି ପାଶୋରି। ବର୍ଣ୍ଣବୋଧ ଛାଡ଼ି ଇଂଲିଶ ପଢ଼ି ଖାଲି ମମି ଡାଡ଼ି ଡାକ ରଡ଼ୁଛି। ଗାଁଟା ମୋର ସହର ଆଡ଼କୁ ବଢ଼ୁଛି। ଗାଁ ଭେଣ୍ଡିଆକୁ ଦେଖ ଟିକେ ଭାଇ, ଗାଁ ଭେଣ୍ଡିଆକୁ ଦେଖ ଟିକେ ଭାଇ, ଖାଲି ବିଏ ଯାକେ ସିଏ ପଢ଼ିଛି। କାଳେ ଓଡ଼ିଆ କହିବା ଭୁଲିଗଲାଣି ସେ, କାଳେ ଓଡ଼ିଆ କହିବା ଭୁଲିଗଲାଣି ସେ, ଖାଲି ଇଂରାଜୀ ଭାଷାରେ ରଡ଼ୁଛି। ଆଉ ଖାଲି ସେଇଥିପାଇଁ ମୁଁ କହେ ଯେ ଗାଁଟା ମୋର ସହର ଆଡ଼କୁ ବଢ଼ୁଛି। କୂଳ ଭୁଆଶୁଣି ଝିଅଟା ଗାଁର, କୂଳ ଭୁଆଶୁଣି ଝିଅଟା ଗାଁର, ଘରୁ ରାତି ଅଧେ ଗୋଡ଼ କାଢ଼ୁଛି। ଲାଜ ସରମକୁ ନ କରି ଖାତର, କାଳେ ଆଧୁନିକତା ପଥେ ବଢ଼ୁଛି। ଆଉ ମୋବାଇଲ ଖଣ୍ଡେ ଧରି ରିଲ୍ସ ସେ ଖାଲି ଗଢ଼ୁଛି। ଦେଖ, ଗାଁଟା ମୋର ସହର ଆଡ଼କୁ ବଢ଼ୁଛି। ନମସ୍କାର। ଇଏ ଥିଲା ଛୋଟିଆ କବିତାଟି। ଆଶା କରୁଛି ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।